ଆମ ଦେଶର ଜାତୀୟ ସଙ୍ଗୀତ କିଏ ରଚନା କରିଛନ୍ତି? Option A, Mahatma Gandhi. Option B, Arvind Ghosh. Option C, Bankim Chandra Chatterjee. Option D, Rabindranath Tagore. ଉତ୍ତର ହେଉଛି ଅପସନ୍ ଡି, ରବୀନ୍ଦ୍ରନାଥ ଟାଗୋର। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ସଙ୍ଗୀତ ପ୍ରଥମେ କେଉଁ ଭାଷାରେ ରଚନା କରାଯାଇଥିଲା? ଅପସନ୍ ଏ, ହିନ୍ଦୀ। ଅପସନ୍ ବି, ଇଂରାଜୀ। ଅପସନ୍ ସି, ବଙ୍ଗାଳୀ। Option D, Marathi. ସଠିକ୍ ଉତ୍ତର ହେଉଛି ଅପସନ୍ ସି, ବଙ୍ଗାଳୀ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ସଙ୍ଗୀତ ଗାଇବା ପାଇଁ କେତେ ସମୟ ଲାଗିଥାଏ? ଅପସନ୍ ଏ, 56 ସେକେଣ୍ଡ। ଅପସନ୍ ବି, 54 ସେକେଣ୍ଡ। ଅପସନ୍ ସି, 52 ସେକେଣ୍ଡ। ଅପସନ୍ ଡି, 60 ସେକେଣ୍ଡ। ଆଉ ସଠିକ୍ ଉତ୍ତର ହେଉଛି ଅପସନ୍ ସି, 52 ସେକେଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମେ କେଉଁ ସ୍ଥାନରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା? Option A, Mumbai. Option B, Varanasi. Option C, Kolkata. Option D, Pune. ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ସି, କୋଲକାତା। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ସଙ୍ଗୀତକୁ ସମ୍ବିଧାନ ଦ୍ୱାରା କେବେ ଗ୍ରହଣ କରାଗଲା? ଅପସନ୍ ଏ, 24 ଜାନୁଆରୀ 1950। ଅପସନ୍ ବି, 26 ଜାନୁଆରୀ 1950। ଅପସନ୍ ସି, 24 ନଭେମ୍ବର 1950। ଅପସନ୍ ଡି, 18 ଡିସେମ୍ବର 1949। ଆଉ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 24 ଜାନୁଆରୀ 1950। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମେ କେବେ ଜାତୀୟ ସଙ୍ଗୀତ ଗାନ କରାଗଲା? 1947। ଅପସନ୍ ବି, 1940। ଅପସନ୍ ସି, 1911। Option D, 1921। ସଠିକ୍ ଉତ୍ତର ହେଉଛି ଅପସନ୍ ସି, 1911।